ଆଇନକୁ ଆଖିଠାର, ଏକ ପରିବାରକୁ ସାମାଜିକ ବାସନ୍ଦ। ଥାନାରେ ଅଭିଯୋଗ ହୋଇଛି, ହେଲେ ହେଉନି କାର୍ଯ୍ୟାନୁଷ୍ଠାନ। ପୁରୀ ଜିଲ୍ଲା କଣାସ ବ୍ଲକ କଣାସ ଥାନା ଅନ୍ତର୍ଗତ ବଡ଼ାଲ ପଞ୍ଚାୟତର ବଡ଼ଓରା ଗାଁରେ ଜମି ବିବାଦକୁ କେନ୍ଦ୍ର କରି ଏକ ପରିବାରକୁ ସାମାଜିକ ବାସନ୍ଦ କରାଯାଇଛି। ଏନେଇ ଗଡ଼ିଶାଗୋଦା ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି, ହେଲେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ସୂଚନା ଅନୁସାରେ ଗଡ଼ିଶାଗୋଦା ଥାନା ଅନ୍ତର୍ଗତ ବଡ଼ଓରା ଗ୍ରାମର ସରପଞ୍ଚ ପ୍ରେମିନୀ ଲେଙ୍କା ଓ ତାଙ୍କ ସ୍ୱାମୀ ଧନେଶ୍ୱର ଲେଙ୍କା ଗ୍ରାମଦେବୀଙ୍କ ମନ୍ଦିରକୁ ରାସ୍ତା ନିର୍ମାଣ କରିବା ବାହାନାରେ ସୁଷମା ସାହୁ ଓ ତାଙ୍କ ଦିଅର ହେମନ୍ତ ସାହୁଙ୍କ ପକ୍କା ଘରକୁ ଭାଙ୍ଗି ନିଜ ପ୍ଲଟକୁ ନୂଆ ରାସ୍ତା ନିର୍ମାଣ ପାଇଁ ହୀନ ପ୍ରୟାସ କରିଛନ୍ତି। ଏ ସମ୍ପର୍କରେ ଉଚ୍ଚ ନ୍ୟାୟାଳୟରେ ଅଭିଯୋଗ କରିଥିବା ବେଳେ ସେଠାରେ ମାମଲା ବିଚାରାଧୀନ ରହିଛି। ଏହାକୁ କେନ୍ଦ୍ର କରି ସରପଞ୍ଚ ନିଜ ପଦବୀର ଅପବ୍ୟବହାର କରି ଗ୍ରାମବାସୀଙ୍କୁ ମତାଇ ତାଙ୍କ ପରିବାରକୁ ଗତ ଅଗଷ୍ଟ ମାସଠାରୁ ସାମାଜିକ ବାସନ୍ଦ କରିଛନ୍ତି। ଏମିତିକି ନିଜ କୁଟୁମ୍ବ ଭାଇଙ୍କ ଶବ ଦାହରେ ଯୋଗ ଦେଇପାରିନଥିବା ବେଳେ ଦଶହରା ଦିନ ଗାଁ ଠାକୁରାଣୀଙ୍କୁ ମଧ୍ୟ ତାଙ୍କ ଦ୍ୱାରେ ଭୋଗ କରିବାକୁ ଦେଇନଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଏ ଜାଗାଟା କିଣିକିରି ଆମେ ଘର ତୋଳିଛୁ, ସେ ଜାଗା ତାଙ୍କର ଏପଟକୁ ରାସ୍ତା ନାହିଁ, ସେ ମନ୍ଦିରକୁ ରାସ୍ତା କରିବା ପାଇଁ ଆମ ସାଥିରେ ଲାଗିକିରି ଘର ଭାଙ୍ଗିବା ପାଇଁ ଅଛନ୍ତି ଧନେଶ୍ୱର ଲେଙ୍କା। ତ ଆମେ ରାସ୍ତା ଦେବା ପାଇଁ ରାଜି ଅଛୁ, ହେଲେ ଆମେ ଜାଗାଟା ଘର ତୋଳିଛୁ ତ ଆଉ ଭାଙ୍ଗିବୁ କେମିତି? ଆମକୁ ଜୋର କରୁଛନ୍ତି, ସେ ଜାଗାଟା ଭାଙ୍ଗିକି ଦିଅ, ଆମେ ରାସ୍ତା କରୁ, ନେବା ପାଇଁ ଭାଙ୍ଗିକି ନେବା ପାଇଁ ଲାଗିଛନ୍ତି। ଗଡ଼ିଶାଦା ଥାନାକୁ ଯାଇଥିଲୁ, ତା'ପରେ ପୁରୀ ଯାଇଥିଲୁ, ସେ ସବୁ କିଛି ବୁଝିଲେନି ତ ଆମେ ନିରାଶ୍ରୟ ହୋଇକି ବସିଛୁ। ଗାଁରେ ଆମର ସବୁ ଅସୁବିଧା, ଆମକୁ ବୟକଟ କରିଛନ୍ତି, ବାସନ୍ତ କରିଛନ୍ତି, ମନ୍ଦିର ଭୋଗ ରାଗ ସବୁ ସବୁ କୌଣସି ସୁବିଧା ନାହିଁ, ଦୋକାନ ବଜାର ସବୁ ବନ୍ଦ। ସରପଞ୍ଚ ମୋର ପଡ଼ୋଶୀ, ଯିଏ ସରପଞ୍ଚ ଆପଣ ଯେଉଁ ଗଛ ଦେଖୁଛନ୍ତି, ସେ ସରପଞ୍ଚ ବଡ଼ାଲ ପଞ୍ଚାୟତର ପ୍ରେମିଲ ଲେଙ୍କା, ତାଙ୍କ ସ୍ୱାମୀ ବାହୁବଳି ସରପଞ୍ଚଙ୍କ ସ୍ୱାମୀ, ଯିଏକି ତାଙ୍କ ନିଜ ରାସ୍ତା ଗୋଟେ ନେବା ପାଇଁ ମନ୍ଦିରକୁ ରାସ୍ତା ନେବା ପାଇଁ ଗୋଟେ ହୀନ ଚକ୍ରାନ୍ତ କରି ମୋ ଘରକୁ ଭାଙ୍ଗିବା ପାଇଁ ବସିଛନ୍ତି। ତେଣୁ ଏ ସମ୍ପର୍କରେ ଆମେ ଗାଁରେ ନ୍ୟାୟ କଲେ, ନ୍ୟାୟ କଲାପରେ ଆମକୁ ସାମାଜିକ ଭାବେ ବାସନ୍ଦ କରୁଛନ୍ତି। ତେଣୁ ଏଇ ସାମାଜିକ ବାସନ୍ଦ ବିରୁଦ୍ଧରେ ଏବଂ ଆମେ ଥାନାରେ ଅଭିଯୋଗ କରୁଛୁ। ଗଡ଼ିଶାଦା ଥାନାରେ ମୋ ଭାଉଜ ସୁଷମା ସାହୁ ଅକ୍ଟୋବର 3 ତାରିଖରୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ବାରମ୍ବାର ଦୌଡ଼ିଛୁ, ଏବଂ ଅକ୍ଟୋବର 9 ତାରିଖରେ ମାନ୍ୟଙ୍କର ଏସ୍ପିଙ୍କ ପାଖକୁ ପୁରୀ ଆମେ ମଧ୍ୟ ଯାଇକି ଅଭିଯୋଗ କରୁଛୁ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମୂଲ୍ୟ ଚନ୍ଦ୍ର ରାଉତରାୟ ବାଇ ଟେଲିଫୋନ୍ କି ଥାନାକୁ ଫୋନ୍ କଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ସେ ନେଲେ ନାହିଁ। ଏ ଘୃଣ୍ୟ ପରମ୍ପରା, ସାମାଜିକ ବାସନ୍ଦ ପରମ୍ପରା ଏ ଅଞ୍ଚଳରୁ ଉଠୁ, ଏ ଗାଁରୁ ଉଠୁ। ମୋରି ଭଳି ଆହୁରି 5ଟି ପରିବାର ମଧ୍ୟ ଏ ଗାଁରେ ଅଛନ୍ତି, ଯିଏକି ସାମାଜିକ ବାସନ୍ଦ ଭାବେ ଅଛନ୍ତି। ଏବଂ ତା ସହିତ ଯେ ମୁଁ ଯେଉଁ ଘର କରିଛି, ଏ ଘରକୁ ଭାଙ୍ଗିବା ପାଇଁ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ସ୍ଥିତାବସ୍ଥା ନିର୍ଦ୍ଦେଶ ପାଇଛୁ, ଅର୍ଡ଼ର ଆଣିଛୁ। ତେଣୁ ଏସବୁ ସତ୍ତ୍ୱେ, ତେଣୁ ଯାହା ଆଇନର ବିଚାର ହେବ ସେ ଅଲଗା କଥା, ଆଇନରେ ଯାହା ନିର୍ଦ୍ଦେଶ ଆସିବ, ଯଦି ଆବଶ୍ୟକ ପଡ଼ିଲେ ମୁଁ ଘର ଭାଙ୍ଗିବି, ଯଦି ମୋ ଘରଟାକୁ କେହି ଭାଙ୍ଗିବାକୁ ଚାହୁଁଛନ୍ତି ତାହେଲେ ସେଥିପାଇଁ ସେ ଦଣ୍ଡ ପାଇବେ। ଏନେଇ ଆମ ଉତ୍ତରଦାୟୀ କାର୍ଯ୍ୟକ୍ରମରେ ଅଭିଯୋଗ ଆଣିଥିଲେ ଅଭିଯୋଗକାରୀ ହେମନ୍ତ ସାହୁ, ହେଲେ ଗ୍ରାମବାସୀ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେପଟେ ବିବାଦର ସମାଧାନ ଦିଗରେ କୌଣସି ସହଯୋଗ କରୁନଥିବା କହିଛନ୍ତି ଗଡ଼ିଶାଗୋଦା ଥାନା ଆଇଆଇସି। ଏହାସହ ସମ୍ପୃକ୍ତ ପରିବାର ମାପଚୁପ କରି ବିବାଦର ସମାଧାନ ପାଇଁ ଉପସ୍ଥିତ ରହୁନଥିବା କହିଛନ୍ତି। ଯେହେତୁ ବିବାଦୀୟ ଜାଗା ଉପରେ କୋର୍ଟଙ୍କ ରହିତାଦେଶ ରହିଛି, ତେଣୁ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପୋଲିସ ପକ୍ଷେ ସମ୍ଭବ ନୁହେଁ ବୋଲି କହିଛନ୍ତି ଆଇଆଇସି। ଆମର ବାସନ୍ଦ ଟୋଟାଲ ଶରତ କୁମାର ସାହୁଙ୍କୁ ଗ୍ରାମବାସୀ ତରଫରୁ ହେଇନାହିଁ। ଗୋଟେ ସିଏ ଆମ ପାଖରେ ଯେଉଁ ମାପଚୁପ କରାହେଲା, ମାପଚୁପ ଆମର ଶେଷ ହେଲା। ଶେଷ ହେବା ପରେ ସିଏ ରାତି 4ଟାରୁ ଆମର ପଥର ପଡ଼ିବା କଥା, ଯେଉଁ ପଏଣ୍ଟରେ ପଥର ପଡ଼ିବା କଥା ସେ ପଏଣ୍ଟ ନିର୍ଦ୍ଦିଷ୍ଟ କରାହେଲା, ପଥର ନ ପକାଇ ସିଏ 4ଟା ରାତିରୁ ତାଙ୍କର ସେ ଯାଇକି ଭୁବନେଶ୍ୱରରେ ରହିଲେ। ତାଙ୍କ ପରିବାରକୁ ଯେତେବେଳେ ପଚରା ହେଲା ତୁମ ଭାଇ ଆସୁନାହାନ୍ତି, ଏ ମାପଚୁପ ଅଧା ହେଇକି ରହିଲା, କାହିଁକି ଆସୁନାହାନ୍ତି, ଯେ ଦେହ ଖରାପ ବୋଲି ସେ ଦର୍ଶାଇଲେ। କହିଲେ ଭାଇଙ୍କ ଦେହ ଖରାପ ଅଛି, ଆସି ମେଡ଼ିକାଲରେ ଅଛନ୍ତି, ମେଡ଼ିକାଲରେ ଭଲ ହେଲା ପରେ ସେ ଆସିବେ। ସେଇ ଭିତରେ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଲେ, ଯେ ଟାଟସ୍କୋ କଲେ, ତାପରେ ମିଡ଼ିଆକୁ ଜଣାଇଲେ, ବିଭିନ୍ନ ପ୍ରକାର ଗାଁ ପ୍ରତି ସେ ଅନ୍ୟାୟ କରିଚାଲିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଗ୍ରାମବାସୀ ଧୀରେସେ ବସିଛୁ। ତେବେ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ବାସ୍ତବିକ କିଏ ସତ କିଏ ମିଛ। ହେଲେ ଯଦି ସାମାଜିକ ବାସନ୍ଦ ଭଳି ଏକ ଘୃଣ୍ୟ ପ୍ରଥା ପ୍ରମାଣିତ ହୁଏ, ତେବେ ଏହା ଆଜିର ସଭ୍ୟ ସମାଜରେ ଆଦୌ ଗ୍ରହଣୀୟ ନୁହେଁ, ଏବଂ ଏହା ଉପରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଅତ୍ୟନ୍ତ ଆବଶ୍ୟକ। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।